କିଏ ହିଁ ଆମ ସହ ଦୟାରେ ମିଶିବ ଆଉ ଏକଥା ବାରମ୍ବାର ଜଣେଇ ହେଉଥିବ କି ମୁଁ ବଡ଼ ହୋଇ ମଧ୍ୟ ଦେଖ ତୋ ସହ ମିଶୁଛି। ମନେ ରଖନ୍ତୁ ମୋର ଏହି କଥା, ଭାଗ୍ୟ ଉପରେ ନୁହେଁ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଧୈର୍ଯ୍ୟ ଏବଂ ସାହସର ସହ ଏତେ ପରିଶ୍ରମ କରନ୍ତୁ କି ସବୁ ସ୍ୱପ୍ନ ସବୁ ଆକାଂକ୍ଷା ସତ ହୋଇଯିବ। ପରିଶ୍ରମ ଦ୍ୱାରା ଭାଗ୍ୟ ପରିବର୍ତ୍ତନ ହୋଇପାରିବ। ପ୍ରୟାସ ଦ୍ୱାରା ମଣିଷର ଜୀବନ ସଫଳ ହୋଇପାରିବ। ପରିଶ୍ରମ ହିଁ ଧନ ଯଶ ଖ୍ୟାତି ସବୁ ପ୍ରଦାନ କରିଥାଏ। ପରିଶ୍ରମ ହିଁ ମଣିଷକୁ ସଫଳ ବ୍ୟକ୍ତିତ୍ୱ ନିର୍ମାଣରେ ସହାୟକ ହୋଇଥାଏ। ସମସ୍ତ ସଫଳତାର ମୂଳମନ୍ତ୍ର ହେଉଛି ଧୈର୍ଯ୍ୟ, ସାହସ, ଆତ୍ମବିଶ୍ୱାସ ଏବଂ ଅକ୍ଲାନ୍ତ ପରିଶ୍ରମ। ଯେବେ ତୁମେ ତାହା ପାଇଯିବ ଯାହା ଅନ୍ୟମାନେ କେବଳ କଳ୍ପନା କରିପାରିବେ, ଦେଖିବ ଶତ୍ରୁ ବି ନିଜର ହେବାକୁ ଚାହିଁବ, ନହେଲେ ଈର୍ଷାରେ ଜଳିବ। ଦେଖିବ ଛାଡ଼ିକି ଯିବାକୁ ଚାହୁଁଥିବା ମଣିଷ ବି ତୁମକୁ ପାଇବା ପାଇଁ କାନ୍ଦିବ। ମନେ ରଖ, ଅସଫଳ ମଣିଷର କେହି ସାଥୀ ହୁଅନ୍ତି ନାହିଁ। କେବଳ ସାଥିରେ ରହିବାର ମିଛ ଅଭିନୟ କରି ଅସଫଳ ମଣିଷଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରନ୍ତି।